ପ୍ରକୃତିଙ୍କ ବିଷୟରେ କେହି କିଛି କହିବନି। ଯିଏ ଶଳା କହିବ, ତା ହାତ କାଟିଦେବି। ବାବୁସାନଙ୍କ ପଛରେ ଟିକେ ଲାଙ୍ଗୁଡ ହଲେଇ ଲୋକ କାହିଁକି ଛାଡ଼ିବେ? ଉତାରି। ସଂସ୍କାରୀ ଝିଅଙ୍କର ହାଫ୍ ଡ୍ରେସ୍ରେ ସଂସ୍କାର। ଟଙ୍କା ପ୍ରଚୁର, ହେଲେ ଡ୍ରେସ୍ ଅଧା ଅଧୁରା। ନାଇଟ୍ କ୍ଲବ୍ରେ ଝକଝକ ହୋଇ ଦେଖାଯାଉଛି ପ୍ରକୃତି ମିଶ୍ରଙ୍କ ସଂସ୍କାର। ସଂସ୍କାର କେମିତି, ଏବେ ପ୍ରକୃତି ମିଶ୍ରଙ୍କ ଠାରୁ ଶିଖିବାକୁ ପଡ଼ିବ। ସେ ଗୋଟେ ସବୁଠୁ ବଡ଼ ଇନଫ୍ଲୁଏନ୍ସର। ସେ ଏତେ ବଡ଼ ଇନଫ୍ଲୁଏନ୍ସର, ତାଙ୍କ ପାଇଁ ଆମର କିଛି ନା କିଛି ଗୋଟେ ଡେଭଲପ ହଉଛି, ଉନ୍ନତ ହଉଛି। ତାଙ୍କ ପାଇଁ ଆମେ କିଛି ଜିନିଷ ଶିଖୁଛୁ, ଯେମିତି କେମିତି ମଦ ପିଆଯାଏ, ମାନେ ତଳେ ବସିକି ଜଣେ क्या ପିଏଇ सीन ଦଉଥିବ ହେଲା, କେମିତି ଡ୍ରେସ୍ ପିନ୍ଧାଯାଏ। ହଁ, ଡ୍ରେସ୍ ପିନ୍ଧାରେ ଜିନ୍ସ କେମିତି ପିନ୍ଧାଯାଏ, ସିଏ ବି ଅଛି। କହୁଛି ଯେତିକି ଫାଟିଛି, ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ। ଆଉ ଏତେ ବଡ଼ ଇନଫ୍ଲୁଏନ୍ସର ସିଏ, ସିଏ ମାନେ ଚିଫ୍ ମିନିଷ୍ଟରଙ୍କୁ ଡ୍ରେସ୍ ପିନ୍ଧା ବି ଶିଖଉଛନ୍ତି। ବଡ଼ ଚିଫ୍ ମିନିଷ୍ଟର ହେଇକି ଏତେ ବଡ଼ ଷ୍ଟେଟ୍ର ଗୋଟେ ଏତେ ଛୋଟ ଧାରଣାର କଥାବାର୍ତ୍ତା କରିବାଟା ଗୋଟେ ବହୁତ ହି ଦୁଃଖର ବିଷୟ। ଆଶା କରୁଛି ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ହେଲେ ନିଜେ ଡ୍ରେସ୍ ସିଲେଇବାକୁ ଭୁଲିଗଲେ। ଏତେ ଟଙ୍କା ରୋଜଗାର କରି ଏମିତି ଚିରାଫଟା ଡ୍ରେସ୍ କ'ଣ ପିନ୍ଧିବା କଥା ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଆରେ, କିଏ କହିଲା ଡ୍ରେସ୍ ସିଲେଇ କରତେ ଭୁଲିଗଲେ? ଆରେ, ତମେ ବଲିଉଡରେ ଦେଖ, ରଣବୀର ସିଂ ବର୍ଷକୁ 21 କରୋଡ଼ ତାଙ୍କର ଇନକମ୍, ସେଥିରେ ବି ସେ ଡ୍ରେସ୍ ପିନ୍ଧତେ ଭୁଲି ଯାଉଛନ୍ତି ଫଟୋ ସୁଟ୍ରେ। ଇଏ ତ ଆମର ଓଡ଼ିଶାର ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଏମିତି ଓଡ଼ିଶାକୁ ଟେକିକି ଧରିଛନ୍ତି, ଓଡ଼ିଶାର ସବୁ ନାଁ କରିଛନ୍ତି, ଏମିତି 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 ନାଁ କରିଛନ୍ତି। ଶାଳୀନତା, ସଂସ୍କାର, କଥାବାର୍ତ୍ତା ଏବଂ ପୋଷାକ ପରିଧାନରୁ ଜଣାପଡ଼ିଥାଏ। ହେଲେ ପ୍ରକୃତିଙ୍କ ପାଖରେ ସେହି ଦୁଇଟା ଯାକ ନାହିଁ ବୋଲି ଲୋକେ କମେଣ୍ଟ କରୁଛନ୍ତି। ଆରେ, ଇଏ ହଉଛି ସଂସ୍କାର। ଯେତେ ଖୋଲିବ ବସ୍ତ୍ର, ସେତେ ହବ ଦେଶରେ ତମ ନାମ ପ୍ରଚାର। ଇଏ ପା ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଆରେ, ତମେ ଭୁଲି ଯାଉଛ କି? ସବୁଟାରେ କହୁଛନ୍ତି ନ୍ୟାସନାଲ ଆୱାର୍ଡ ପାଇଛି, ନ୍ୟାସନାଲ ଆୱାର୍ଡ ପାଇଛି, ନ୍ୟାସନାଲ ଆୱାର୍ଡ ପାଇଛି। ଏମିତି ଏମିତି ଟେକି ଧରୁଥିଲେ ଶଳା ନ୍ୟାସନାଲ ଆୱାର୍ଡକୁ। ନ୍ୟାସନାଲ ଆୱାର୍ଡ ପାଇବା ପାଇଁ ଦିଟା ଜିନିଷ କରିବାକୁ ପଡେ, ଯୋଉଟା ଅକ୍ଷୟ କୁମାର କହିଛନ୍ତି, ଆଇଦର ପଇସା ଆଉ ଗୋଟେ ଝିଅ ହେଇଥିଲେ। ବୁଝିପାରୁଥିବ। ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉ ଭଳି ପ୍ରକାରର ନିର୍ଯାତନା, ଯୋଉ ଭଳି ପ୍ରକାରର assault ବିନା ସଂସ୍କାରୀ ଘରର ଛୁଆ, ନିର୍ଯାତନା କାହାକୁ କୁହାଯାଏ? ବୋହୂ ଉପରେ ଶାଶୁ କରୁଥିବା, ନଣନ୍ଦ ଭାଉଜ ଉପରେ କରୁଥିବା, ମାନେ ସବୁ ଯୋଉ ଅତ୍ୟାଚାର, ପ୍ରେସର ପ୍ରେସର କରେ, ଇଏ କରେ, ଏଟା କର, ସେଟା କର, ଏଟା ପିନ୍ଧିନା, ମୁଣ୍ଡରେ ଓଢ଼ଣା ଦେ, ଇଏ କର, ସିଏ କର, କାହିଁକି ଦେଖାଗଲା, ଏଟା ହେଲାନି, ସେଟା ହେଲାନି, ତୁ କାହିଁ କାନରେ ପିନ୍ଧିନୁ, ସିନ୍ଦୁର ପିନ୍ଧିନୁ, ଇଏ ପିନ୍ଧିନୁ, ଏଇଟା ଯୋଉ କହିବାକୁ, ଏଇଟା କୁହନ୍ତି ଅତ୍ୟାଚାର। ତ ଏଇଠୁ ଜଣା ପଡୁଛି ମାନେ ଅତ୍ୟାଚାର କିଏ ହଉଥିଲା? ଆମର ତୃପ୍ତି ମ୍ୟାଡାମ ହଉଥିଲେ। ତମେ ତ ମଝିର କିଳା, ଯୋଉଟା ଇଏ ଭଉଣୀ କହିଛନ୍ତି। ଏଇ ଭଉଣୀଙ୍କ ପାଇଁ ବି ଗୋଟେ ସେଲ୍ୟୁଟ। ଆଗରୁ ମୁଁ ସେଲ୍ୟୁଟ କରୁଛି, ତାପରେ ଆସିଲେ ତାଙ୍କ ବାପା ଯିଏ, ସିଏ ମୋର ସାର୍ଟ ଭିଡାଭିଡି କଲେ। କଣ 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 କଣ? ସାର୍ଟ? ତମେ ସାର୍ଟଟା କୋଉଠି ପିନ୍ଧିଥିଲ ଏଇଟା? ଆରେ, ତମେ ପା ସଂସ୍କାରୀ ଘରର ଛୁଆ, ସେଥିପାଇଁ ଜାଣିନ। ଏଇଟା ହଉଛି ସାର୍ଟ ନୁହେଁ, ଏଇଟା ବେନିୟନ। ବେନିୟନ, ଯୋଉଟାକୁ ଶୁଦ୍ଧ ଇଂଲିଶରେ ମାନେ ନ୍ୟାସନାଲରେ କୁହାଯାଏ ଟି ସାର୍ଟ। ଟି ସାର୍ଟ, ନା କି ସାର୍ଟ। ପ୍ରଥମେ ଇଂଲିଶ ଶିଖ, ତାପରେ ଇଂଲିଶ କହିବ। ତ ଅଷ୍ଟମ ଫେଲ, ତୁ କାହାକୁ କହୁଛୁ? ହଁ, ମୁଁ ଜାଣିଛି ମୁଁ ଅଷ୍ଟମ ଫେଲ। ତୁ କାହିଁକି ରିପିଟ୍ କରୁଛୁ? ତମେ ବା ସେଲିବ୍ରିଟି, ତମ ସାଙ୍ଗରେ ସେଲଫି ନେବେନି ଆଉ କଣ ଗାଈଙ୍କ ସହିତ ସେଲଫି ନେବେ? ଇଏ ଯୋଉ ଭାଇ ସାଇଡରେ କହିଛନ୍ତି, ସାଉଣ୍ଡରେ ଶୁଣ, ଭାଇ ନା ଗାଈ। ଆରେ ହଁ, କାଇଁ, ତମେ ବା ସେଲିବ୍ରିଟି, ତମେ ବା ପଇସା ଚାର୍ଜ କରୁଛ। ତମେ ବା ଆଠ ଜଣକୁ ନା ଚାରି ଜଣକୁ ଯେତିକି ଇନକମ୍ ସମ୍ଭାଳି ଦବ, ସେଥିପାଇଁ ତମେ ତ ପଇସା ଚାର୍ଜ କରିକି ଫଟୋ ଉଠେଇବ। ଆଉ ଯେତେବେଳେ ମାଗଣାର ପାଇଛନ୍ତି, ଲୋକ କାହିଁକି ଛାଡ଼ିବେ? ଉତାରି ନେବେ ନା ଆଉ, ମାନେ ଫଟୋ ଫଟୋ ଉତାରି ନେବେ। ମାନୁଛି, ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ବାବୁସାନ ଆଉ ତୃପ୍ତିଙ୍କ ଭିତରେ ଯଦି ଝଗଡ଼ା ହେଇଥିଲା, ତାଙ୍କୁ ସଲ୍ଭ କରିବା ପାଇଁ ଗୋଟେ ଗୁଡ୍ ମେଣ୍ଟର, ମାନେ କହିବା ଲୋକ, ଆଉ ତାକୁ ସେଇ ଯୋଉ ଫାଟକଟା ବନ୍ଦ କରିବା ପାଇଁ ଅଠା ହବାର ଦରକାର ଥିଲା। କିନ୍ତୁ ତମେ ତମେ ଯାହା ହେଇଛ, ଏ ଦିଦି କହିବେ। କିଳାରେ ଧରିକି ବାଡେଇବା କଥା। କିଳା। ଏଭଳିଆ ଝିଅକୁ। କିଳା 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 କିଳା। Your man, you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଆରେ ହଁ, ତମ ମେନ୍ ମୁଁ ବୁଝୁଛି, ବୁଝୁଛି। ଶିକୁଳି ବାନ୍ଧିକି, ଇଏ କଣ କୁକୁର? ଏଠି ବା କୁକୁରକୁ ବା ବେଜିତି ଲାଗିବ ତମ କଥା ଶୁଣିକି। କୁକୁର ବି ଏଇସାଥେ ଘର ଭିତରେ ବିନା ଶିକୁଳିରେ ରହିଲେଣି। ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop, I will not ବହୁତ କାମ କରୁଛ ଷ୍ଟେଟ୍ ପାଇଁ। ମତେ ଗୋଟେ କଥା କୁହ, ତମକୁ ପଚାରୁଛି କିଏ ଏଇ ଓଡ଼ିଶାରେ? ତାପରେ ବାବୁସାନଙ୍କ ପଛରେ ଟିକେ ଲାଙ୍ଗୁଡ଼ ହଲେଇକି ଏଇ ଗୋଟେ ପ୍ରେମ ପାଇଥିଲ, ସିଏ ପୁଣି ଫିଲ୍ମ ରିଲିଜ ହେବା ପୂର୍ବରୁ ଫ୍ଲପ୍। ତମେ ବହୁତ କାମ କରୁଛ, ନ୍ୟାସନାଲ ଆୱାର୍ଡ ପାଇଛ। National award, national award. I never stop. ଇଏ ତୁ ତୁ ଷ୍ଟପ୍ ହେଇଯିବା ଭଲ। ଯଦି ଷ୍ଟପ୍ ନ ଲାଗୁଛି, ଇଚ୍ଛା ହଉଥିଲା କିଳାରେ ଧରିକି ବାଡେଇବା। କିଳା। ଭାଇ। କିଳା, ବୁଝିପାରୁଛ? ଆଉ ମୋ ଭଉଣୀ ଅଛନ୍ତି, ମୁଁ କାହିଁକି ଆଉ କହିବି ଆମର କିଳା। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି and I am telling everyone, all the girls. ବାସ୍, ୟାକୁ ହିଁ କହନ୍ତି ଆକ୍ଟିଂ। ଭିକ୍ଟିମ୍ କାର୍ଡ। ମୁଁ ଯେତିକି ଭିଡ଼ିଓ ଭାଇରାଲ ହେଇଛି, ସେଥିରେ କେବଳ ତୃପ୍ତି ମ୍ୟାଡାମଙ୍କ ଛଡ଼ା ତମକୁ କେହି ବି ଟଚ୍ କରିନାହାନ୍ତି। ଆଉ ଯଦି ସବୁ ତ କ୍ୟାମେରା ଧରିକି ବୁଲୁଥିଲେ, ତମେ ନିଜେ ତ ଏଠି ଷ୍ଟାର୍ଟିଂର କହିଲ ସବୁ ସେଲ୍ଫି ନେଉଥିଲେ, ତାହେଲେ ତମକୁ ବଞ୍ଚିକି ବାହାରିବା ପାଇଁ ଇଜି ଥିଲା। କାହିଁକି? ଖାଲି ବ୍ୟାଗ ଦିଟାକୁ ଧରିକି ଦୌଡ଼ିବାର ଥିଲା ଲୁଙ୍ଗି ଟେକିକି। କିନ୍ତୁ ସେଟା ତମେ ତ ପିନ୍ଧି ନଥିଲ ଜିନ୍ ପ୍ୟାଣ୍ଟ, ସେ ଫଟା ଜିନ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବାର ଥିଲା। ଭାବିଲି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦେବା ପାଇଁ ବି ବନେଇଛନ୍ତି। ଆରେ ହଁ ପ୍ରକୃତି ମ୍ୟାଡାମ, ହଁ, ସୋସାଇଟି ମାନେ ସମାଜକୁ କିଛି ଭଲ ଜିନିଷ ଶିଖିବା ପାଇଁ ଦେଇଛନ୍ତି। କାହିଁକି ନା ସିଙ୍ଗଲ ପୁଅମାନେ ରାତିରେ ଶୋଇପାରୁନାହାନ୍ତି, ତ ତମ ଭିଡ଼ିଓ ଦେଖିକି ଟିକେ ଶୋଇପାରିବେ ଯଦି। ଆଉ ଗୋଟେ କଥା, ଡାଟା ବହୁତ ଟାଣୁଛି। ଆଉ ଗୋଟେ ସାଇଡରେ ଯଦି ଆକାଉଣ୍ଟ ସେଠି ଚୁପ୍ ହେଇକି ହଁ, ତମେ ଚୁପ୍ ହେଇକି ଏଇଥିପାଇଁ ଶୁଣିଲ କାହିଁକିନା ତମର ଭୁଲ ଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଯୋଉ ପ୍ରକୃତି ମ୍ୟାଡାମ କୁ ଯୋଉ ହେଭି ରୋଷ୍ଟ ହେଇଛି, ଭଲ ଲାଗିଥିବ। ଭଲ ଯଦି ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଗୋଟେ କଥା, ଯେତେ ପାରୁଛନ୍ତି ୟାକୁ ସେୟାର କରନ୍ତୁ ଏ ଭିଡ଼ିଓକୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ କଥା, ସପୋର୍ଟ ଟିକେ ଦରକାର, ଆପଣ ଟିକେ ଦିଅନ୍ତୁ। ଆଉ ବେଶୀ ନୁହଁ, 300 400 ଭଳିଆ ଟିକେ ଲାଇକ୍ଟା ବି ଦେଇଦିଅନ୍ତୁ। ଆଉ ଭିଡ଼ିଓଟାକୁ ଫୁଲ୍ ଦେଖିଛନ୍ତି ଯଦି ଏ ଯାଏ, ଭଲ ତ ଲାଗିଥିବ। ଆଉ ତ ମୁଁ କାହିଁକି ଆଉ କିଛି କହିବି, କାହିଁକି ଆପଣଙ୍କ ଟାଇମ୍ ୱେଷ୍ଟ କରିବି? ସେବେ ଏତିକି କହିକି ମୁଁ ମୋ ରିକ୍ୱେଷ୍ଟକୁ ଟିକେ ଇଏ କଲି। ତମେ ତମ ତ ଏବେ ବୁଝିବ। ଆଉ ତ ଜୟ ମା ଦୁର୍ଗେ।